ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ଗାଁ ଟ୍ୟୁସନ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହିଭଳି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଗାଁ ଟ୍ୟୁସନ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଶିକ୍ଷା କ୍ଷେତ୍ରରେ କେଉଁ ରାଜ୍ୟ ପ୍ରଥମ? Option A Odisha, option B Maharashtra, option C Karnataka, option D Kerala. ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। କେରଳ ରାଜ୍ୟ ଶିକ୍ଷା କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟିଏ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ କାହାକୁ ଫାଶୀ ଦିଆଯାଏ ନାହିଁ? ଅପସନ୍ ଏ ଗର୍ଭବତୀ ମହିଳାଙ୍କୁ, ଅପସନ୍ ବି ପାଗଳ, ଅପସନ୍ ସି ନାବାଳକ, ଅପସନ୍ ଡି ଏହି ସମସ୍ତ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଏହାର ଉତ୍ତର ହେଉଛି ଏହି ସମସ୍ତ। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ହୋଇଥିବାରୁ ଏହି ସମସ୍ତ ଲୋକଙ୍କୁ ଭାରତରେ ଫାଶୀ ଦିଆଯାଏ ନାହିଁ। ଯଦି ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଗାଁ ୟୁଟ୍ୟୁବ୍ ସେଣ୍ଟର, ଆମ ଗାଁ ଟ୍ୟୁସନ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ହୋଟେଲରେ ମାଙ୍କଡ଼ ୱେଟର କାମ କରନ୍ତି? Option A Japan, option B Russia, option C America, option D Bharat. ଯଦି ଆପଣମାନେ ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟରେ ଦିଅନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଗାଁ ଟ୍ୟୁସନ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ଜାପାନ ଦେଶର ହୋଟେଲରେ ମାଙ୍କଡ଼ ୱେଟର କାମ କରନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଗୋଟିଏ ଲାଇକ୍ ସମସ୍ତେ କରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଦେଶ ଅଛି ଯେଉଁଠି ଗୋଟିଏ ଭାଗରେ ଦିନ ହୋଇଥିବା ବେଳେ ଅନ୍ୟ ଭାଗରେ ରାତି ହୋଇଥାଏ? Option A Japan, option B Russia, option C America, option D Bharat. ତ ସାଙ୍ଗମାନେ, ଆପଣମାନେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୁଷିଆ। ରୁଷିଆ ଦେଶରେ ଗୋଟିଏ ଭାଗରେ ଦିନ ହୋଇଥିବା ବେଳେ ଅନ୍ୟ ଭାଗରେ ରାତି ହୋଇଥାଏ, କାରଣ ପୃଥିବୀର ଆବର୍ତ୍ତନ ଯୋଗୁଁ ଏହିପରି ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ମୋଗଲ ଚିତ୍ରଗୁଡ଼ିକ କେଉଁ ମୋଗଲ ସମ୍ରାଟଙ୍କ ଶାସନ ସମୟରେ ଆରମ୍ଭ ହୋଇଥିଲା? Option A Akbar, option B Humayun, option C Shah Jahan, option D Jahangir. ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଟ୍ୟୁସନ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୁମାୟୁଁ। ହୁମାୟୁଁ ମୋଗଲ ସମ୍ରାଟଙ୍କ ସମୟରେ ମୋଗଲ ଚିତ୍ରଗୁଡ଼ିକ ଆରମ୍ଭ ହୋଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭଗବାନ ବୁଦ୍ଧଙ୍କୁ କେଉଁଠି ଜ୍ଞାନ ପ୍ରାପ୍ତି ହୋଇଥିଲା? ଭଗବାନ ବୁଦ୍ଧଙ୍କୁ କେଉଁଠି ଜ୍ଞାନ ପ୍ରାପ୍ତି ହୋଇଥିଲା? Option A Sarnath, option B Lumbini, option C Bodh Gaya, option D Kushinagar. ତ ସାଙ୍ଗମାନେ, ଯଦି ଆପଣମାନେ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟରେ ଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବୋଧଗୟା। ବୋଧଗୟା ଠାରେ ଭଗବାନ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ଏହା ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁନିଆର ସବୁଠାରୁ ଅଳସୁଆ ପ୍ରାଣୀ କିଏ? ଦୁନିଆର ସବୁଠାରୁ ଅଳସୁଆ ପ୍ରାଣୀ କିଏ? ଏ କୋଆଲସ୍, ବି ସିମ୍ପାଞ୍ଜି, ସି ଏଣ୍ଡୁଅ, ଡି ଭାଲୁ। ତ ସାଙ୍ଗମାନେ, ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଟ୍ୟୁସନ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୋଆଲସ୍। କୋଆଲସ୍ ସବୁଠାରୁ ଅଳସୁଆ ପ୍ରାଣୀ ଅଟେ। କୋଆଲସ୍ ସବୁଠାରୁ ଅଳସୁଆ ପ୍ରାଣୀ ଅଟେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପଶୁ ମନୁଷ୍ୟ ଭଳି କାନ୍ଦିଥାଏ? କେଉଁ ପଶୁ ମନୁଷ୍ୟ ଭଳି କାନ୍ଦିଥାଏ? ଅପସନ୍ ଏ କୋଆଲସ୍, ଅପସନ୍ ବି ସିମ୍ପାଞ୍ଜି, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଭାଲୁ। ତ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓର ଆନ୍ସର୍ ଜାଣିବା ପାଇଁ ଆମ ଗାଁ ଟ୍ୟୁସନ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାଲୁ। ଭାଲୁ ମନୁଷ୍ୟ ଭଳି କାନ୍ଦିଥାଏ। ଭାଲୁ ମନୁଷ୍ୟ ଭଳି କାନ୍ଦିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ କାଠ ନଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ବାଉଁଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ ନିହାତି କରିବେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କଦଳୀ। କଦଳୀ ଗଛରେ କାଠ ନଥାଏ। କଦଳୀ ଗଛରେ କାଠ ନଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେଙ୍ଗୁ ରୋଗ କାହା ଦ୍ୱାରା ହୋଇଥାଏ? ଡେଙ୍ଗୁ ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମୂଷା, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ମଶା। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟରେ ଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମଶା। ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଏ ସୁଭାଷ ଚନ୍ଦ୍ର ବୋଷ, ବି ଜବାହରଲାଲ ନେହେରୁ, ସି ଲାଲ ବାହାଦୁର ଶାସ୍ତ୍ରୀ, ଡି ଇନ୍ଦିରା ଗାନ୍ଧୀ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ ସ୍ଲୋଗାନ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ଏବେ ମଧ୍ୟ ଜୟ ବିଜ୍ଞାନ ବୋଲି ମଧ୍ୟ କହୁଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହିନ୍ଦୀ ଭାଷା ଖବରକାଗଜର ନାମ କ'ଣ? ପ୍ରଥମ ହିନ୍ଦୀ ଭାଷା ଖବରକାଗଜର ନାମ କ'ଣ? ଅପସନ୍ ଏ ଦୈନିକ ଜାଗରଣ, option B option number D option C Hindustan Amar Times. Ujala. ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟରେ ଦିଅନ୍ତୁ। ଏଇଭଳି ନୂଆ ନୂଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଗାଁ ଟ୍ୟୁସନ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବି ଉଦନ ମାର୍ତ୍ତନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇନ୍ଦ୍ରଧନୁରେ କେତେ ରଙ୍ଗ ଥାଏ? ଇନ୍ଦ୍ରଧନୁରେ କେତେ ରଙ୍ଗ ଥାଏ? ବଢ଼ିଆ ସହଜିଆ ପ୍ରଶ୍ନ ଅଟେ। ଅପସନ୍ ଏ 3, ଅପସନ୍ ବି 1, ଅପସନ୍ ସି 5, ଅପସନ୍ ଡି 7। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 7। ତ ଆମେମାନେ ପ୍ରଥମରୁ ଜାଣିଛନ୍ତି ବାଘ ନିଶ ହଲାନା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୂର୍ଯ୍ୟ କିରଣରେ କେତେ ରଙ୍ଗ ଥାଏ? ସୂର୍ଯ୍ୟ କିରଣରେ କେତେ ରଙ୍ଗ ଥାଏ? ଅପସନ୍ ଏ 3, ଅପସନ୍ ବି 1, ଅପସନ୍ ସି 5, ଅପସନ୍ ଡି 7। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 7। ସୂର୍ଯ୍ୟ କିରଣରେ ସାତ ପ୍ରକାର ରଙ୍ଗ ଥାଏ। ସୂର୍ଯ୍ୟ କିରଣରେ ସାତ ପ୍ରକାର ରଙ୍ଗ ଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଖି ପାଇଁ କେଉଁ ପରିବା ଭଲ ହୋଇଥାଏ? ଆଖି ପାଇଁ କେଉଁ ପରିବା ଭଲ ହୋଇଥାଏ? ଅପସନ୍ ଏ ପାଳକ, ଅପସନ୍ ବି ଗାଜର, ଅପସନ୍ ସି ଟମାଟୋ, ଅପସନ୍ ଡି ଅମୃତଭଣ୍ଡା। ତ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବେ। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।